नैनं छिन्दन्ति सत्राणि नैनं दहति पावकः न चैनं क्लेदयन्तापः न शोषयति मारुतः। ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ 1934 ମସିହା ଫେବୃଆରୀ 27 ତାରିଖ ଗୋଟିଏ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମହର୍ଷି ମନୋଜ ଦାସ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଆ ଏବଂ ଇଂରାଜୀ ଭାଷାର ଲେଖକ ଶ୍ରୀ ଅରବିନ୍ଦ ଦର୍ଶନର ମହାନ ପ୍ରବକ୍ତା ପଦ୍ମଭୂଷଣ ମନୋଜ ଦାସ ଇହ ଜଗତରେ ଆଉ ନାହାନ୍ତି। ପୁଡୁଚେରୀସ୍ଥିତ ଶ୍ରୀ ଅରବିନ୍ଦ ଆଶ୍ରମର ନର୍ସିଂ ହୋମରେ ଚିକିତ୍ସାଧୀନ ଅବସ୍ଥାରେ ଚୈତ୍ର ପୂର୍ଣ୍ଣିମା ରାତି ପ୍ରାୟ 8ଟା ବେଳେ ସେ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ହେଇଥିଲା। ଓଡ଼ିଆ ସାହିତ୍ୟର ଏହି ଯୋଗଜନ୍ମା ମହାପୁରୁଷ ଜଣଙ୍କର ମୃତ୍ୟୁରେ ଓଡ଼ିଆ ସାହିତ୍ୟ ଜଗତ ଆଜି ଜଣେ ପ୍ରବାଦ ପୁରୁଷକୁ ହରାଇ ସତେ ଯେମିତି ଛେଉଣ୍ଡ ହୋଇଯାଇଛି। ଆମ ସାହିତ୍ୟର ଶେଷତମ ରୁଚିମନ୍ତ ଆଉ ଅଭିଜାତ ଯୁଗର ଅନ୍ତ ହେଲା। ମନୋଜ ଦାସ ଆଉ ନାହାନ୍ତି। ବ୍ରହ୍ମଲୀନ ହେଇଛି ତାଙ୍କର ଏହି ଶରୀର। ସେଇ ମହର୍ଷିଙ୍କୁ ଅନନ୍ତ ପ୍ରଣତି ଓ ପୁନଃ ଆଗମନର ପ୍ରାର୍ଥନା କରି ଓଡ଼ିଆ ବିଭାଗର ବିଶେଷ ପ୍ରସ୍ତୁତି। ମନସ୍ୱୀ ମନୋଜ। ଯାହାଙ୍କ କଥାରେ ଝରଝର ଝରିଯାଏ ଅମୃତର ନିର୍ଝର, ଯାହାଙ୍କ ଲେଖାରେ ପ୍ଲାବିତ ହୁଏ ଆଲୋକର ସନ୍ଧାନର ମଧୁବାର୍ତ୍ତା, ଯାହାଙ୍କ ଚେତନା ଦିବ୍ୟ ଦିଗନ୍ତର ଦୀପ୍ୟମାନ ଦୀପାଳି, ଯାହାଙ୍କ ପ୍ରତିଟି ସୃଷ୍ଟିରେ ଭରି ରହିଛି ସୁସନ୍ଦେଶର ମନ୍ଦାକିନୀ, ଯାହାଙ୍କର ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ବାସ୍ନା ସଦା କସ୍ତୁରୀ କସ୍ତୁରୀ, ସେହି ପ୍ରଜ୍ଞାଦୀପ୍ତ ଅମର ଯଶସ୍ୱୀ ସାରସ୍ୱତ ସାଧକ ପଦ୍ମଭୂଷଣ ଶ୍ରୀଯୁକ୍ତ ମନୋଜ ଦାସଙ୍କର ଅର୍ଦ୍ଧଶତାବ୍ଦୀ ବ୍ୟାପୀ ଘଟଣାବହୁଳ ସାରସ୍ୱତ ଜୀବନର ପରିସମାପ୍ତି ବିସ୍ମୟ ହେଲେ ବି ଚିରସତ୍ୟ। ତାଙ୍କର ଅମର ଆତ୍ମା ସେହି ଅମୃତପୁରକୁ ପୁନଶ୍ଚ ବାହୁଡ଼ି ଯାଇଛି, କିନ୍ତୁ ପଛରେ ରହିଯାଇଛି ଶତାବ୍ଦୀର ଆର୍ତ୍ତନାଦ, ବିପ୍ଳବୀ ଫକୀରମୋହନ, ପଦଧ୍ୱନି, ନନ୍ଦାବତୀର ମାଝି, ଉପନିବେଶ, ତୁମ ଗାଁ ଓ ଅନ୍ୟାନ୍ୟ କବିତା ଇତ୍ୟାଦି କବିତା ସଂକଳନ, ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ମନୋଜ ଦାସ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଧୂମ୍ରାଭ ଦିଗନ୍ତ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି, ଭିନ୍ନ ମଣିଷ ଅନ୍ୟାନ୍ୟ କାହାଣୀ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ, ମନୋଜ ଦାସଙ୍କ ଗଳ୍ପ ଇତ୍ୟାଦି ଗଳ୍ପ ସଂକଳନ, ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ଆକାଶର ଇସାରା, ତନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଉପନ୍ୟାସ, ଇଣ୍ଡୋନେସିଆର ଅନୁଭୂତି, ଦୂରଦୂରାନ୍ତର, ଅନ୍ତରଙ୍ଗ ଭାରତ ପ୍ରଭୃତି ଭ୍ରମଣ କାହାଣୀ, କେତେ ଦିଗନ୍ତ, ବିପୁଳାଚ ପୃଥ୍ୱୀ, ଭାରତର ଐତିହ୍ୟ ଶତେକ ପ୍ରଶ୍ନର ଉତ୍ତର, ସନ୍ଧାନ ଓ ସଂକେତ, ଅରଣ୍ୟ ଉଲ୍ଲାସ ପ୍ରଭୃତି ପ୍ରବନ୍ଧ ଓ ରମ୍ୟ ରଚନା, ସମୁଦ୍ରକୂଳର ଏକ ଗ୍ରାମ ସ୍ମୃତି କଥା, ଆଲୋକ ଓ ଆନନ୍ଦର କାହାଣୀ, ଆମ ସାହିତ୍ୟ, କନକ ଉପତ୍ୟକାର କାହାଣୀ ପ୍ରଭୃତି ଶିଶୁ ସାହିତ୍ୟ ସଂକଳନ, ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ସଂକ୍ଷିପ୍ତ ଜୀବନ ଇତ୍ୟାଦି ସାରସ୍ୱତ ସମ୍ଭାର, ଯାହା ଓଡ଼ିଆ ସାହିତ୍ୟକୁ କରିଛି ରୁଦ୍ଧିମନ୍ତ। ତାଙ୍କର ନିରବଚ୍ଛିନ୍ନ ଜୀବନବ୍ୟାପୀ ସାରସ୍ୱତ ସାଧନା ପାଇଁ ସେ ସାଉଁଟିଛନ୍ତି ଅନେକ ସମ୍ମାନ। ସେଗୁଡ଼ିକ ମଧ୍ୟରେ ରହିଛି 1965 ମସିହାରେ ଆରଣ୍ୟକ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, କଥା ଓ କାହାଣୀ ଗଳ୍ପ ସଂକଳନ ପାଇଁ 1972ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1980ରେ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ପାଇଁ ସାରଳା ସମ୍ମାନ, 1989ରେ କେତେ ଦିଗନ୍ତ ପାଇଁ ଦ୍ୱିତୀୟ ଥର ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଅମୃତ ଫଳ ଉପନ୍ୟାସ ପାଇଁ କେ ବିର୍ଲା ଫାଉଣ୍ଡେସନ ପକ୍ଷରୁ ସରସ୍ୱତୀ ସମ୍ମାନ, 1994ରେ ଗଙ୍ଗାଧର ରଥ ଫାଉଣ୍ଡେସନ ତରଫରୁ ପ୍ରଥମ ସାହିତ୍ୟ ଭାରତୀ ପୁରସ୍କାର,
उत्कल साहित्य समाज तरफ उत्कल रत्न सम्मान 2001 मसीह पद्मश्री सम्मान 2013 मसीह ओडिया साहित्य एकाडेमी सर्वोच्च सम्मान अतिबड़ी जगन्नाथ दास पुरस्कार 2020 पद्मभूषण सम्मान 2020 सत्यवादी सारस्वत सम्मान प्रभृति। निजर सारस्वत साधना बलिष्ठ तथा सरल व्यक्तित्व माध्यम कोटि कोटि लोकों मन किणी नहीं मनोज जड़े दार्शनिक तांकर साहित्य ओडिया सारस्वत जगत पाई गंगार पवित्रतम धार जड़े उच्चकोटीर वक्ता केवल ओडिया भाषा नुहे केवल ओडिशा नुहे भारत नुहे समग्र विश्वर से जड़े स्वतंत्र सम्मानर अधिकारी व्यक्तित्व ओडिया माटी पानी पवन तथा भारतीय महान सभ्यता संस्कृति सहित जड़ित यही दार्शनिक पुरुषंकर भावगर्भक भाषण अगणित श्रोता को केतेबेले स्तब्ध करिछि पुणी केतेबेले भरी देछि सेमानंक मनरे अफुरंत पुलक और आलोड़न से महानायकंकर अवर्तमान ओडिया तथा इंग्राजी सारस्वत जगतर जो अपूरणीय क्षति घटी ताहा केबे भी भरणा हो पारिब नाही। तांक स्थूल शरीर सिना पंचभूतरे लीन हो जाइछि मात्र जड़े दार्शनिक विशिष्ट लेखक यशस्वी कथाकार तथा आध्यात्मवादी व्यक्तित्व मनोज कोटि कोटि जनसाधारणंकर मानस पटरे रही जाइथिबे चिरदिन पाई। से ब्रह्मलीन होइछन्ति सत किंतु तांकर मानस भूमि ए मर्त्यमंडल रे चिरदिन पाई नित्य प्रवृत्त भाव दार्शनिक चेतना द्वारा तांकर जो विभिन्न रही कृति एवं कृतित्व ता माध्यम आमको अनुप्रेरित करुछन्ति करुथिबे आउ करुथिबे। मु पुणी आसबि फेरी समयर शुभ्र बालुचरे बारी बारी पदचिह्न ए विस्मृत तिमिर शिविरे बेनिकरे आनिथिबि सेदिन मु आबोरी जतने प्रथम प्रदीप ही अभिशप्त तमसा सदनी से फेरिबे से निश्चय फेरिबे यही समयर शुभ्र बालुचरे से निश्चय फेरिबे से प्रतिश्रुति देइछन्ति।